ଶସ୍ତାରୁ ହୀନସ୍ଥା ହେଲା ପାକିସ୍ତାନ। କାମ କରୁନି ଚୀନରୁ କିଣିଥିବା ଟ୍ୟାଙ୍କ ଓ ତୋପ। ଚୀନର ଉପକରଣ ଆମଦାନୀ ଉପରେ ଲଗାଇଲା ରୋକ। ଭାରତର ମୁକାବିଲା କରିବା ପାଇଁ ପାକିସ୍ତାନ ଲଗାତାର ତାର ସୈନ୍ୟଶକ୍ତି ବଢ଼ାଇବା ପାଇଁ ଚେଷ୍ଟା କରିଆସୁଛି। ଏଥିପାଇଁ ସେ କେତେବେଳେ ପାଶ୍ଚାତ୍ୟ ଦେଶ ତ କେତେବେଳେ ଚୀନଠାରୁ ଅସ୍ତ୍ରଶସ୍ତ୍ର କିଣିଆସୁଛି। କିନ୍ତୁ ଏବେ ଚୀନଠାରୁ ପାକିସ୍ତାନ କିଣିଥିବା ଅସ୍ତ୍ରଶସ୍ତ୍ର ତା ପାଇଁ ମହଙ୍ଗା ପଡ଼ୁଛି। ଚୀନଠାରୁ କିଣିଥିବା ଅସ୍ତ୍ରଶସ୍ତ୍ର ବାସ୍ତବରେ ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ଖେଳନା ପ୍ରମାଣିତ ହେଉଛି। ପାକିସ୍ତାନ ଚୀନଠାରୁ ଯେଉଁ ଟ୍ୟାଙ୍କ ଓ ଆର୍ଟିଲେରି ଗନ୍ କିଣିଥିଲା ତାହା ଠିକ୍ ଭାବେ କାମ କରୁନାହିଁ। ଟେଷ୍ଟିଂ ବେଳେ ସେଥିରେ ଫାୟାର ହୋଇପାରୁନାହିଁ। ସେଥିରେ ଅନେକ ପ୍ରକାର ବୈଷୟିକ ସମସ୍ୟା ଦେଖାଦେଉଛି। ଏହାକୁ ନେଇ ପାକିସ୍ତାନର ହୋସ୍ ଉଡ଼ିଯାଇଛି। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଅସ୍ତ୍ରଶସ୍ତ୍ରର ମାତ୍ରା ବଢ଼ାଇବାକୁ ପାକିସ୍ତାନ ଚୀନର ଏକ କମ୍ପାନୀ ନୋରିନକୋକୁ 203 mm ଆର୍ଟିଲେରି ଗନ୍ସର ଅର୍ଡର ଦେଇଥିଲା। ଏଥିମଧ୍ୟରୁ 8ଟି ତୋପ ଏହି ମାସ ପାକିସ୍ତାନକୁ ମିଳିଥିଲା। ଏହାପରେ ପାକିସ୍ତାନୀ ସେନା ଏହି ତୋପଗୁଡ଼ିକୁ ସୋନମିଆନି ସ୍ଥିତ ଫାୟାରିଂ ରେଞ୍ଜରେ ଟ୍ରାଏଲ ଆରମ୍ଭ କରାଯାଇଥିଲା। ହେଲେ ସେତେବେଳେ ଏହା ଚାଲିନଥିଲା, ତୋପଗୁଡ଼ିକ ଜାମ୍ ହୋଇଯାଇଥିଲା। ଏହି ଟ୍ରାଏଲ ଫେଲ୍ ହେବା ପରେ ପାକିସ୍ତାନ ପୁଣି ଥରେ ଚୀନ ପାଖକୁ ଗଲା ଓ ଆର୍ଟିଲେରିରେ ଆସୁଥିବା ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲା। ଏହାକୁ ଠିକ୍ କରିବାକୁ ପାକିସ୍ତାନ ଚୀନକୁ ଅନୁରୋଧ କରିଥିଲା। ଚୀନର କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହାକୁ ଦେଖି ଠିକ୍ କରାଯାଉଛି। ପାକିସ୍ତାନ ଏବେ ଏହି କମ୍ପାନୀ ସହ କରିଥିବା ଅର୍ଡରକୁ ସ୍ଥଗିତ କରିଦେଇଛି। ଫିଲ୍ଡ ଆର୍ଟିଲାରି ଗନ୍ର ଯୋଗାଣ ଓ ଯୁଦ୍ଧ ଟ୍ୟାଙ୍କ ପ୍ରଡକ୍ସନକୁ ମଧ୍ୟ ରୋକାଯାଇଛି। କେଉଁ କାରଣରୁ ଏହା କାମ କରୁନାହିଁ ତାହା ପରୀକ୍ଷା କରାଯାଉଛି। ପାକିସ୍ତାନ ପୂର୍ବରୁ ଦୀର୍ଘ ସମୟ ଧରି 203 mm ଆର୍ଟିଲାରି ଅସ୍ତ୍ରଶସ୍ତ୍ର ଆମେରିକାରୁ କିଣି ଆସୁଥିଲା। ମାତ୍ର ଶସ୍ତା କିଣିବା ଲୋଭରେ ପାକିସ୍ତାନ ଚୀନକୁ ଯାଇଥିଲା ଓ ତାକୁ ଏହି ଅବସ୍ଥା ଭୋଗିବାକୁ ପଡ଼ୁଛି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।